ଯିଏ ବିଜେଡ଼ିରେ ଯୋଗ ଦେଲା ନଦେଲା ତାହିଁରେ ଆମର ପ୍ରତିକ୍ରିୟା ଦେବାଟା ଠିକ୍ ନାହିଁ। କଥା ହେଉଛି କଂଗ୍ରେସ ଦଳ ଯେଉଁମାନଙ୍କୁ ପରିଚୟ ଦେଇଛି ତାଙ୍କେ ଚିନ୍ତି ଲାଗେ କେଉଁ ଝରିଗାଁ ଭିତରେ ଥିଲା ତାକୁ ପରିଚୟ ଦେବା ଲୋକ ହେଉଛି କଂଗ୍ରେସ ଦଳ। କଂଗ୍ରେସ ଦଳ ଜିଲ୍ଲା ପରିଷଦରୁ ଆରମ୍ଭ କରିକିରି ଏମ୍ପି ପର୍ଯ୍ୟନ୍ତ କରିଥିଲା, ରାଜ୍ୟର ୱାର୍କିଂ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ କରିଥିଲା। ଦିଲ୍ଲୀରେ ଯୁବ କଂଗ୍ରେସର ସେକ୍ରେଟେରୀ ବି କରିଥିଲେ। ଏମ୍ପି କଂଗ୍ରେସ ଦଳରେ ହେଲ କଂଗ୍ରେସ ଲୋକ ଭୋଟ ଦେଲେ ଏ ପେନ୍ସନ୍ ତୁମେ ନେଇଯାଉଛ ଏବେ ଲକ୍ଷେ ଟଙ୍କା। ଦୟାକରି କଂଗ୍ରେସ ଦଳ ପାଇଁ ଯେଉଁ ପେନ୍ସନ୍ଟା ପାଇଛ ଯେଉଁ ଏମ୍ଏଲ୍ଏ ଆଉ ଏମ୍ପି ତାକୁ କିଛି ଗରିବ ପିଲାଙ୍କୁ ସେ ପଇସା ଦିଅନ୍ତୁ, ସେମାନେ ପାଠ ପଢ଼ିବେ, ନହେଲେ ମନ୍ଦିର ମସଜିଦ ଚର୍ଚ୍ଚକୁ ଦେଇଦିଅନ୍ତୁ। ତମେ ସେ ଧନ ଖାଇବାର ହକଦାର ନୁହଁ। ତମେ ଯେପରି ଭାବରେ ଏମ୍ପି କଲା କଂଗ୍ରେସ ପେନ୍ସନ୍ ଖାଇଲ, ତମେ କ'ଣ ମଣିଷ ନାହିଁ? ସେ ପଇସା ତମେ ଫେର ଲୋକଙ୍କୁ ଫେର, ସେ ପଇସା ତମେ ଲୋକଙ୍କୁ ଫେର। ତମର ନୈତିକ ଅଧିକାର ନାହିଁ କଂଗ୍ରେସ ଦଳରେ ଦଳର ପଇସା ଖାଇବା ପାଇଁ, ନମ୍ବର ୱାନ୍। ନମ୍ବର ଟୁ କହିଲେ ଯେ କୋରାପୁଟ ଜିଲ୍ଲାରେ ସେ କିଛି କରିନାହାନ୍ତି, କିଏ କରିଛି କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲା କରିଛି କିଏ ଏଚ୍ଏଲ୍ କିଏ କରିଛି ନାଲକୋ କିଏ କରିଛି ତମର ଇନ୍ଦ୍ରାବତୀ କିଏ କରିଛି ବାଲିମେଳା କିଏ କରିଛି ମାଛକୁଣ୍ଡ କିଏ କରିଛି କୋଲାବ କିଏ କରିଛି ତମ ଜେଜେ କିଛି କରିନାହାନ୍ତି। ଯେତେ କଲେଜ ହେଇଛି ଏ ନବରଙ୍ଗପୁର କଲେଜ କାହା ସମୟରେ ହେଇଛି କିଏ କରିଛି ସରକାରୀ କିଏ କରିଛି ତମ ଜେଜେ ଆଦିବାସୀମାନଙ୍କୁ ହଷ୍ଟେଲରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କିଏ କରିଥିଲା କଂଗ୍ରେସ କରିଥିଲା। ତମେ କେମିତି ପାଠ ପଢ଼ିଲ? ତମ ବାପା କେମିତି ପାଠ ପଢ଼ିଲେ? ତମ ଜେଜେ ନାଇଁ ସେମିତି ଲୋକ ଆମ ସେମିତି ଦ୍ୱିତୀୟ ପ୍ରତିମା ଯେ ଆମ ଆବଶ୍ୟକତା ନାହିଁ। ଆମର କଂଗ୍ରେସର ଲାଭ ହେଇଛି, କ୍ଷତି ହେଇନି।